ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ଚଣ୍ଡିଖୋଲ ଯିବେ। ଚଣ୍ଡିଖୋଲରେ ତାଙ୍କର ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଗୋଟିଏ ପବ୍ଲିକ୍ ମିଟିଂ ଅଛି। ତା ପାଇଁ ଯେଉଁ ଜାଗାରେ ମିଟିଂ ହେବ ତାକୁ ଆମେ ସ୍ଥାନ ନିରୂପଣ କରିସାରିଛୁ। ଯେଉଁଠି ହେଲିପ୍ୟାଡ୍ ହେବ ତା'ର ସ୍ଥାନ ବି ନିରୂପଣ କରାସାରିଛି। ପର୍ଯ୍ୟାପ୍ତ ପାର୍କିଂର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଯେଉଁ ସୁରକ୍ଷା ଏସ୍ପିଜି ଅଛନ୍ତି ସେମାନେ ତାଙ୍କ ଟିମ୍ ଆସିଯାଇଛନ୍ତି। ଆମର ସବୁ ସିକ୍ୟୁରିଟି ଲିଆଜନିଂ ସରିଯାଇଛି ଏବଂ ଆଇଜି ସେଣ୍ଟ୍ରାଲ ରେଞ୍ଜ ଆଶିଷ ସିଂ, ଏସ୍ପି ଯାଜପୁର ବିନୀତ ଅଗ୍ରୱାଲ ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ଆଜି ସେ ଯେଉଁ ସ୍ଥାନକୁ ଯାଇଛନ୍ତି ତା'ର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସିକ୍ୟୁରିଟି ଆଙ୍ଗେଲରୁ ତା'ର ପର୍ଯ୍ୟବେକ୍ଷଣ କରିବେ କ'ଣ ଆବଶ୍ୟକତା ଅଛି ଏବଂ ସେ ହିସାବରେ ଆମେ ପୁଲିସର ବନ୍ଦୋବସ୍ତ କରିବୁ। ସମସ୍ତ ସିକ୍ୟୁରିଟି ଓ ପୁଲିସ ଆରେଞ୍ଜମେଣ୍ଟ କରାଯିବ। ଅଫିସର ଫୋର୍ସ ମୋବିଲାଇଜେସନ୍ ହେବ ଏବଂ ଯାହା ଗାଇଡ଼ଲାଇନ୍ରେ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ପାଇଁ ତାକୁ ଆମେ ପାଳନ କରିବୁ। ଆସନ୍ତାକାଲି ତା'ର ରିହର୍ସଲ୍ କରିବୁ ଏବଂ କେମିତି ସେ ତାଙ୍କ ଗସ୍ତଟା ସୁରୁଖୁରୁ ହେବ ତା ପାଇଁ ଆମେ ବନ୍ଦୋବସ୍ତ କରିବୁ।